ସାଇଡ଼୍ରେ ହଁ ସେକେଣ୍ଡ ଗୋଟେ ମନେ ରଖୁଛୁ ଅଭ୍ୟାସ କରୁଛୁ ଏବଂ ଏଇ ସଙ୍ଗୀତ ଦିବସରେ ଆମେ ସବୁବେଳେ ଭଲ ସଙ୍ଗୀତ ଶୁଣିବା ଭଲ ସଙ୍ଗୀତ ଗାଇବା ବୁଝିଛ ତୁମେ ନିଜେ ଯଦି ଭଲ ହବ ଭଲ ହେବା ପାଇଁ ଚେଷ୍ଟା କରିବ ଆମର ଖାଦ୍ୟ ପାଖରୁ ଆରମ୍ଭ କରି ଆମର ପୋଷାକ ପାଖରୁ ଆରମ୍ଭ କରି ଆମର ଯାହା କିଛି ସବୁ ଭଲ ଦରକାର ଦେଲେ ସିନା ଆମେ ସୋସାଇଟି ଗୋଟେ ଭଲ ହବା ମାନେ ଭଲ ପାଇବା ଯିଏ ବି ଯାହା ବି ଆଜି ଗାନ୍ଧୀ ପାଖରୁ ଗୋପବନ୍ଧୁ ପାଖରୁ ଯିଏ ବି ଯାହା ହେଇଛନ୍ତି ନା ସବୁ ଭଲ ହେଇଛନ୍ତି ମାନେ ବହୁତ ତାଙ୍କୁ ସେ କହିଗଲେ ଆଉ ମୁଁ ଅଧିକ କ'ଣ କହିବି ତଥାପି ଯେହେତୁ ମୋତେ ସେ କହିଲେ କହିବା ପାଇଁ ଆଉ କିଛିଟା ଟିକେ କହିବେ ସେ ତ ସବୁ ଉପରେ ସବୁ କହିଗଲେ ବୁଝିପାରିଲେ ସବୁ ଅଭ୍ୟାସ କରିବା